ଗାଡ଼ିରେ ନମ୍ବର ପ୍ଲେଟକୁ ଲୁଚାଇ ରଖିଥିଲେ ଭଲ କି ଫସିପାରନ୍ତି ଆପଣ, ଆଉ କାମ ଦେବନି ଏହି ତରିକା। ଏବେ ଭଲ କି ନାମ ନେବେ ଆଜ୍ଞା। ରାସ୍ତାରେ ଅନେକ ସ୍ଥାନରେ ଏବେ କ୍ୟାମେରା ଲାଗିଛି, ଖାସ କରି ଟ୍ରାଫିକ ନିୟମକୁ ଉଲ୍ଲଙ୍ଘନ କରୁଥିବା ଲୋକଙ୍କୁ ଧରିବା ପାଇଁ ଏହାକୁ ଲଗାଯାଇଛି। ପ୍ରତି ବର୍ଷ କ୍ୟାମେରାରୁ ଲକ୍ଷାଧିକ ଲୋକଙ୍କର ଚାଲାଣ କଟାଯାଉଛି। ଗତ କିଛି ବର୍ଷରେ ଟ୍ରାଫିକ ସହ ଜଡ଼ିତ ନିୟମକୁ କଠୋର ଏବଂ କଡ଼ାକଡ଼ି କରାଯାଇଛି, ଆଉ ଏବେ କୌଣସି ବି ନିୟମର ଉଲ୍ଲଙ୍ଘନ କଲେ ହଜାର ହଜାର ଟଙ୍କାର ଚାଲାଣ କଟାଯାଉଛି। ପୂର୍ବରୁ ଯେଉଁଠି ଟ୍ରାଫିକ ପୋଲିସ ଚାଲାଣ କାଟୁଥିଲେ, ଏବେ କିନ୍ତୁ ରାସ୍ତାରେ ଲାଗିଥିବା କ୍ୟାମେରା ଦ୍ୱାରା ଚାଲାଣ କଟୁଛି। ପ୍ରତି ବର୍ଷ କ୍ୟାମେରା ଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ଚାଲାଣ କଟାଯାଉଛି। କ୍ୟାମେରାରେ କଟାଯାଉଥିବା ଚାଲାଣର ଖାସ କଥା ହେଉଛି, ଏଥିରେ କୌଣସି ବି ଭେଦଭାବ ହୋଇନଥାଏ। ଯିଏ କେହି ବି ଟ୍ରାଫିକ ନିୟମ ଭାଙ୍ଗିଲେ ତାହା କ୍ୟାମେରାର ନଜରରେ ଆସିଥାଏ। ରେଡ୍ ଲାଇଟ୍ କ୍ରସ୍ କରିବା, ହେଲମେଟ୍ ନ ପିନ୍ଧିବା କିମ୍ବା ଓଭର ସ୍ପିଡ଼ିଂ ଚାଲାଣ କ୍ୟାମେରା ଦ୍ୱାରା କଟାଯାଇଥାଏ। ଏହି କାରଣରୁ ଲୋକମାନେ ଏବେ କ୍ୟାମେରା ଠାରୁ ଲୁଚିବା ପାଇଁ ତରିକା ବାହାର କରୁଛନ୍ତି, ତାହା ପୁଣି ନୂଆ ନୂଆ ତରିକା। କ୍ୟାମେରା ପାଇଁ କଟୁଥିବା ଚାଲାଣ ଠାରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଜ ନମ୍ବର ପ୍ଲେଟକୁ ଲୁଚାଇ ଦେଉଛନ୍ତି। କିଛି ଲୋକ ତ ନମ୍ବର ପ୍ଲେଟ ଉପରେ ଟେପ୍ ଲଗାଇ ଦେଉଛନ୍ତି, ସେହିପରି ଆଉ କିଛି ଲୋକ ଜାଣିଶୁଣି ଧୂଳି ଲଗାଇ ଦେଉଛନ୍ତି। ତେବେ ଯଦି ଆପଣ ବି ଏମିତି କରୁଛନ୍ତି, ତାହେଲେ ଆପଣଙ୍କୁ ସାବଧାନ କରାଇ ଦେଉଛୁ, ଆପଣ ଏବେ ଏମିତି କରିବା ଠାରୁ ନିବୃତ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ। କାହିଁକି ନା ଏମିତି କରିବା ଦ୍ୱାରା ଆପଣଙ୍କୁ 5,000 ଟଙ୍କା ଚାଲାଣ ଦେବାକୁ ପଡ଼ିପାରେ। ନମ୍ବର ପ୍ଲେଟକୁ ଲୁଚାଇ ରଖିଲେ କିମ୍ବା ଏହା ସହିତ କୌଣସି ପ୍ରକାରର ହେରାଫେରି କଲେ ଆପଣଙ୍କ ଗାଡ଼ିକୁ ଜବତ ବି କରାଯାଇପାରେ, ତେଣୁ ଏଥିପ୍ରତି ବେଶ ସଜାଗ ରୁହନ୍ତୁ ଆପଣ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।